ବଲାଙ୍ଗୀର ପୋଲିସକୁ ବଡ଼ ସଫଳତା। ଅଠର ଜଣ କଫସିରପ ବେପାରୀଙ୍କୁ ପୋଲିସ ବର୍ତ୍ତମାନ ଗିରଫ କରିଛି। 1700ରୁ ଅଧିକ ବୋତଲର କଫସିରପ ଜବତ କରାଯାଇଛି। ବଲାଙ୍ଗୀରର ସୁଦପଡ଼ାରେ ପୋଲିସ ଚଢ଼ାଉ କରି କଫସିରପ ଜବତ କରିଛି। ଦାମୀ ଗାଡ଼ିରେ କଫସିରପ ବେଆଇନ ଚାଲାଣ ବେଳେ ଖବର ପାଇ ରେଡ୍ କରିଥିଲା ପୋଲିସ। ସେମାନଙ୍କ ନିକଟରୁ 2 ଦାମୀ କାର, 3 ବାଇକ୍ ଏବଂ 17 ମୋବାଇଲ ଫୋନ ଜବତ ହୋଇଛି। ଗିରଫ 18 ଜଣଙ୍କ ମଧ୍ୟରେ କଟକର 2 କଫସିରପ ସପ୍ଲାୟର ଥିବା ବା ବେପାରୀ ଥିବା ମଧ୍ୟ ପୋଲିସ ଜାଣିବାକୁ ପାଇଛି। ପଶ୍ଚିମବଙ୍ଗର ଏକ କମ୍ପାନୀ ବେଆଇନ ଭାବରେ କଫସିରପ ସପ୍ଲାଏ କରୁଥିଲା। ଗତ ସପ୍ତାହେ ଧରି କଫସିରପ ବେପାରୀଙ୍କୁ ଧରିବା ପାଇଁ ଧରପକଡ଼ କରୁଥିଲା ପୋଲିସ। ପୁଇଁତଳା ସଦର ଥାନା ଏବଂ ଟାଉନ ଥାନା ପୋଲିସ ମିଳିତ ଭାବରେ ଛାନଭିନ କରୁଥିଲା। ଗତ 3 ତଳେ ମଧ୍ୟ ବିପୁଳ ପରିମାଣର କଫସିରପ ଜବତ ସହିତ 38 ଜଣଙ୍କୁ ଗିରଫ କରିଥିଲା ପୋଲିସ। କିଛି ସପ୍ତାହ ଭିତରେ ଆମର କଣ୍ଟିନ୍ୟୁଅସ୍ ଡ୍ରାଇଭ ଚାଲିଛି କଫସିରପ ତଥା ଅର୍ଗାନାଇଜ କ୍ରାଇମ ଅଗେନଷ୍ଟରେ। ତା ଭିତରୁ ଛୋଟ ଛୋଟ କ୍ୱାଣ୍ଟିଟିରେ ଆମେ କିଛି ଧରିଥିଲୁ। ତାଙ୍କ ଠାରୁ ଯୋଉ ଇନଫର୍ମେସନ ଗ୍ୟାଦର କଲୁ, ତ ତା ଇନଫର୍ମେସନ ବେସିସରେ ଆମେ ଗତ କିଛି ସପ୍ତାହ ଭିତରେ ଆମର ସାଇବର ସେଲ୍ ଟିମ୍ ତଥା ଆମର ଟାଉନ ଆଇଆଇସି, ଆଇଆଇସି ପୁଇନ୍ତଳା, ଆଇଆଇସି ସଦର, ଏସ୍ଡିପିଓଙ୍କ ନେତୃତ୍ୱରେ ଗୋଟେ ଆମେ ଟିମ୍ ଟ୍ରାକ୍ କରିଥିଲୁ। ସେ ଟିମ୍ରେ ଯେତେବେଳେ ଇନଫର୍ମେସନ ବାହାରିଲା କି ଏଇଟା ଗୋଟେ କଟକର ସପ୍ଲାୟର ଏମାନଙ୍କୁ ସପ୍ଲାଏ କରୁଛୁ, ତ ଆମେ ତାକୁ ଫଲୋ ଅପ୍ କରିଥିଲୁ। ସେ ଫଲୋ ଅପ୍ ଭିତରେ ଏଇଟା ଅଲମୋଷ୍ଟ 1719 ବୋତଲ କପ୍ସିରପ ତତ୍ସହିତ 2 ବଡ଼ ଗାଡ଼ି, 2 ହ୍ୱିଲର୍ସ ଆଉ ଟୋଟାଲ 18 ଲୋକଙ୍କୁ ଆମେ ଆପ୍ରିହେଣ୍ଡ କରିଛୁ।